ଦିନ ଥିଲା ଶ୍ରୀମନ୍ଦିର ବେଢ଼ାରେ ଶ୍ରୀଜୀଉଙ୍କର ଏକମାତ୍ର ନାରୀ ସେବିକା ଭାବରେ ମାହାରିମାନେ ସମ୍ମାନିତ ହେଉଥିଲେ। ବହୁ ସମ୍ଭ୍ରାନ୍ତୀୟ ମଣିଷ ମଧ୍ୟ ସେ କାଳରେ ନିଜର କନ୍ୟାଙ୍କୁ ମାହାରି ଭାବରେ ଶ୍ରୀ ଠାକୁରଙ୍କ ନିକଟରେ ଟେକିଦେଇ ଗଭୀର ଆତ୍ମତୃପ୍ତି ଲାଭ କରୁଥିଲେ। ସମ୍ପୂର୍ଣ୍ଣ ଜୀବନକୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଇ ବୟପ୍ରାପ୍ତି ପୂର୍ବରୁ କନ୍ୟାମାନେ ଶାଢ଼ୀ ବନ୍ଧାଇ ନିଜକୁ ସେବିକା ଭାବରେ ସଜାଉଥିଲେ। ସେବିକା ମାହାରି ନୃତ୍ୟଧାରାର ଶେଷମଣି ଶଶିମଣି ଦେବୀ ଆଜି ବୟସର ସାରଣରେ ମନେ ପକାନ୍ତି ସେଦିନର କଥା। ଦୌଡ଼ରେ ଟେରା ପଡ଼ିଲା ତ ଟେରା ଫିଟିଲା ପର୍ଯ୍ୟନ୍ତ ନାତୁଟା ହଉଥିବ ସରିଲା, ତାପରେ ଚାପକୁ ଯେତେବେଳେ ଯିବୁ, ଆମେ ଚାପ ବୁଝିପାରିବା କି ନାହିଁ, ଚାପକୁ ଯେତେବେଳେ ଯିବୁ, ଚାପକୁ ଗଲେ ତାପରେ ସେଠି ଗୀତ ବା ନୃତ୍ୟ ଉଭା ହୁଏ। ଚାପ ଲାଗିବ କେଉଁ ଚାପ ନା ଧଳା ଚାପ, ମଦନ ମୋହନଙ୍କ ଚାପ, ସେଥିରେ ନାଚ ହେବ। ରାମକୃଷ୍ଣଙ୍କ ଚାପ ଛାଡ଼ି ମଦନ ମୋହନଙ୍କ ଚାପ ଦେହରେ ନାଚ ହେବ, ଗୀତ ହେବ, ସବୁ ହେବ। ତାପରେ ଚାପ ଯେତେବେଳେ କ'ଣ କରି ନେଉଟାଣି ଆସିବ, ସେଇଠୁ ବୁଲିକି ଆସିବ, ଗୀତ କ'ଣ ବୁଲିବ ଗୀତ, ଚାଲ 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 ନାଥ ହେ ଯିବା ମନ୍ଦିର ନିଜରେ ଆଳସ୍ୟ ହେଲା ଆମ୍ବ ଯେଉଁଦିନ ତାଙ୍କୁ ତାଙ୍କର ଧର୍ମମା ନେଇଯାଇଥିଲେ ବଡ଼ଦେଉଳର ଗର୍ଭଗୃହ ମଧ୍ୟକୁ। ସାତ ବର୍ଷର ଶଶିମଣି ଆନନ୍ଦରେ ହସି ହସି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଖଣ୍ଡୁଆକୁ ମୁଣ୍ଡରେ ବାନ୍ଧି ସାରା ଜୀବନ ପାଇଁ ମାହାର୍ଦ୍ଦ ହୋଇଯାଇଥିଲେ। ଆଜି ସମୟ ବଦଳିଛି, ବଦଳି ଯାଇଛି ମଣିଷର ବିଚାର। ମାହାରି ହେବାକୁ କେହି ଚାହାନ୍ତି ନାହିଁ, ପୁଣି କିଏ ବି ନିଜ କନ୍ୟାର ଜୀବନକୁ ଏତେ ନିଷ୍ଠାରେ କାଟିବାକୁ ସୁଯୋଗ ଦେଉନାହାନ୍ତି। ସମୟକ୍ରମେ ମାହାରି ସେବା ଶ୍ରୀମନ୍ଦିରରେ ବନ୍ଦ ହୋଇଯିବାର ସମ୍ଭାବନା ଦେଖାଦେଇଛି। ତେବେ ସମ୍ମୋହନ କରିଦେଉଥିବା ନୃତ୍ୟକଳା, ଅଙ୍ଗଭଙ୍ଗୀ, ଅଭିନୟ ପୁଣି ଭକ୍ତିର ପରମସ୍ତରୀୟ ସଙ୍ଗୀତର ଧାରା ବଞ୍ଚି ରହିବ କେମିତି? ଚକ୍ର ନାହିଁକି କରେ ହେ ମଣିମା, ଚକ୍ର ନାହିଁକି କରେ ତୁମେ ପଦା ପ୍ରଭୁ ମହିମା ମେରୁ ହରିବ ଦୁବକୁ କରିବା ରୁହ ଛାରୁ ହେ ମଣିମା ଚକ୍ର ନାହିଁକି କରେ। ଓଡ଼ିଶୀ ନୃତ୍ୟକଳାର ସୁନାମଧନ୍ୟ ନୃତ୍ୟଗୁରୁ ପ୍ରାତଃ ସ୍ମରଣୀୟ ପଙ୍କଜ ଦାସ ଥିଲେ ଶ୍ରୀଜଗନ୍ନାଥଙ୍କର ସେବାୟତ ପରିବାରର। ଶ୍ରୀମନ୍ଦିରରେ ମାର୍ଦ୍ଦଳ ବାଦନ କରି ସେ ମାହାରି ନୃତ୍ୟକୁ ସଙ୍ଗତ ଦେଉଥିଲେ। ଦୂରଦୃଷ୍ଟି ପଙ୍କଜ ବାବୁ ହିଁ ସର୍ବପ୍ରଥମେ ମାହାରି ନୃତ୍ୟକୁ ସଞ୍ଜୀବନୀ ଦେଇ ବଞ୍ଚାଇ ରଖିବାର ପ୍ରୟାସ କରିଥିଲେ। ମନ୍ଦିର ବେଢ଼ାରେ ନିଷ୍ଠା ଓ କାଷ୍ଠରେ ପରିଚାଳିତ ମାହାରି ନୃତ୍ୟକୁ ସେ ବେଢ଼ା ବାହାରକୁ ଆଣିଥିଲେ। ଶୈଳୀରେ ନୃତ୍ୟ କରାଯାଏ। ଗୁରୁ ପଦ୍ମଶ୍ରୀ ପଙ୍କଜଚରଣ ଦାସଙ୍କ ତତ୍ତ୍ୱାବଧାନରେ ମୁଁ ଗୁରୁ ରବିନାରାୟଣ ପଣ୍ଡାଙ୍କଠାରୁ ଏହି ନୃତ୍ୟ ଶିକ୍ଷା କରିଛି, କିନ୍ତୁ ଦୁଇ ଜଣ ମାଆ ବି ମୋତେ ଶିକ୍ଷା ଦେଇଛନ୍ତି। ମାହାରିର ଯେଉଁଦିନ ସେବା ଥାଏ ସେ ସେଦିନ ଉପବାସ ରହେ। ସେବା ସରିଲେ ସେ ପାଟିକୁ ପାଣି ନିଏ, କାରଣ ମାହାରି ସେବା ହେଉଛି ପତି ପତ୍ନୀଙ୍କ ମଧ୍ୟରେ ଥିବା ଆତ୍ମିକ ସେବା ଭାବର ନିଦର୍ଶନ। ଠାକୁରେ ଖାଇଲା ବେଳେ ସମ୍ରାଟକୁ ଯେମିତି ଆନନ୍ଦ ଦିଆଯାଏ ସେମିତି ସ୍ତ୍ରୀ ତା ସୁଖ ବାଣ୍ଟେ, ତାକୁ କହନ୍ତି ଖଣ୍ଡ ନୃତ୍ୟ। ସେ ଖଣ୍ଡ ନୃତ୍ୟ ପରଶି ସାରିଲା ପରେ ତୃତୀୟ ଘଣ୍ଟି ବାଜେ ଏବଂ ପୂଜା ସରେ ଏବଂ ଭୋଗ ନୈବେଦ୍ୟ ହୁଏ। ସେ ରତ୍ନ ସିଂହାସନ ପାଖେ ନାଚ ହୁଏନି, ସେ ଗରୁଡ଼ଙ୍କ ପାଖେ ନାଚ ହୁଏ।
ନୃତ୍ୟଗୁରୁ ପଙ୍କଜ ଦାସ ମାହାରି ନୃତ୍ୟକଳାକୁ କିଛି ସେବାୟତ ପରିବାରର କନ୍ୟାମାନଙ୍କୁ ଶିକ୍ଷା ଦେଲେ। ତାଙ୍କର ଆଶା ଥିଲା ମାହାରି ସେବିକା ପରମ୍ପରାକୁ ସିନା ସମୟ ଗ୍ରାସ କରିଯିବ, ହେଲେ ଇଚ୍ଛା ନୃତ୍ୟ ମାହାରି ନୃତ୍ୟର ସ୍ୱର୍ଗୀୟ ନୃତ୍ୟକଳା ବଞ୍ଚି ରହୁ। ନିଜର କନ୍ୟାଙ୍କୁ ମାହାରି ନୃତ୍ୟ ଶିକ୍ଷା ଦେଇ ପଙ୍କଜବାବୁ ବହୁ ପ୍ରତିବାଦର ସମ୍ମୁଖୀନ ହୋଇ କଟକର ଏକ ମଞ୍ଚରେ ମାହାରି ନୃତ୍ୟର ପ୍ରଦର୍ଶନ କରିଥିଲେ। ମାହାରି ନୃତ୍ୟକୁ ମଞ୍ଚରେ ଦେଖି ଦର୍ଶକ କୃତ୍ୟକୃତ୍ୟ ହୋଇଗଲେ, କାରଣ ମାହାରି ନୃତ୍ୟ ଥିଲା ତୁଳସୀ ପରି ପବିତ୍ର ଆଉ ଚନ୍ଦନ ପରି ସୁଗନ୍ଧଯୁକ୍ତ। ଗୁରୁ ପଙ୍କଜ ଦାସ ସେହି ସମୟରେ ମାହାରି ନୃତ୍ୟକୁ ପୁରୁଷ ଓ ନାରୀ ଉଭୟ ଅଙ୍ଗର ନୃତ୍ୟ ଭାବରେ ବର୍ଣ୍ଣନା କରିଥିଲେ। ତାଙ୍କର ଯୁକ୍ତି ଥିଲା ମାହାରି ନୃତ୍ୟଶିଳ୍ପୀ ସବୁକାଳେ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ଏକ ପବିତ୍ର ପରିବେଶରେ ନୃତ୍ୟ ପରିବେଷଣ କରୁ, ଏବଂ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ମାହାରି ନୃତ୍ୟଶିଳ୍ପୀର ଆଭୂଷଣ ଓ ବେଶ ପରିପାଟୀ ନିର୍ମିତ ହେଉ।